ଦେଖନ୍ତୁ, ଏବେ ଘଟି ଯାଇଛି ଏକ ଭୟାବହ ଅଗ୍ନିକାଣ୍ଡ। ଯେଉଁ ଭୟାବହ ଅଗ୍ନିକାଣ୍ଡକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଗତକାଲି ରାତି 9:30 ରୁ 10:30 ଭିତରେ ଏହି ଅଗ୍ନିକାଣ୍ଡ ଘଟିଛି। ଭିଡ଼ିଓ କ୍ଲିପ୍ସକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଢେଙ୍କାନାଳ ଜିଲ୍ଲାର ଷ୍ଟେସନ ବଜାର କାଲଟାକ୍ସ ଛକରେ ଥିବା ଏକ ଦାସ ଏଣ୍ଟରପ୍ରାଇଜେସ୍ ନାମକ ଏକ ସପ୍ରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ଷ୍ଟେସନ ବଜାର କାଲଟାକ୍ସ ଛକରେ ଥିବା ଏକ ଲୁବ୍ରିକାଣ୍ଡ ତୈଳ, ଟାୟାର, ବ୍ୟାଟେରୀ ଇତ୍ୟାଦି ଏହି ଦାସ ଏଣ୍ଟରପ୍ରାଇଜେସ୍ ନାମକ ଏକ ସପ୍ରେ ବିକ୍ରି ହୁଏ। ରହିବା ସେଠାରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଏବେ ମଧ୍ୟ ଅସ୍ପଷ୍ଟ। ଦୋକାନର ଜିନିଷପତ୍ର ପୋଡ଼ି ଜଳି ଛପର ହୋଇଯାଇଛି। ହୁ ହୁ ହୋଇ ଜଳୁଥିବା ଦୋକାନଟିକୁ ଲୋକମାନେ ଆୟତ କରିପାରିନଥିବା ବେଳେ ଦମକଳ ସେବା ପହଞ୍ଚି ନିଆଁକୁ କୌଣସି ମତେ ଆୟତ କରିବାରେ ସକ୍ଷମ ହୋଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ରାଜଶ୍ରୀ ଟିଭି ଓଡ଼ିଶା।